नमस्कार दर्शक बंधु, रेडियो लवर्ड को स्वागत करुच्छे मु रोजालीन। तेबे आज आम सहित एमती जड़े व्यक्तित्व अच्छा जे विभिन्न क्षेत्र में सफलता अर्जन करे। जदि ओडिया जर्नलीजिम क्षेत्र को ओह्ल आसवा तेरे से जड़े सफल नाम से आई नुहति न्यूज सेभेन एडिटर अर्धेन्दु दास सहित चलते टे कथाई ना। सर नमस्कार। नमस्कार सर, केमती अच्छा? बहुत बढ़िया अच्छे। आपन को देखिक लगुच्छे आप बहुत भल रही निहाती भाव में। तेरे जो अर्धेन्दु दास को साधारण भाव में लोक मैंने जानते से अर्धेन्दु दास आ प्रकृत अर्धेन्दु दास भितर कौनटा डिफरेन्स अच्छे? मुझे भाव से गोटे अर्धेन्दु दास साधारण भाव में जहाँ असाधारण भाव से ओडापी जहाँ ओडा बाहर से मो बंधु बांधवी से गोटे अर्धेन्दु दास अच्छी रही। तेबे साधारणतः देखा जाए जे सांबादिक माने बहुत गपंदे, किंतु आपण को क्षेत्र रे देखा जाए जे आपण के कम गपंदे, एटा कोन पई? मे स्वभाव हेतु मोर, किंतु स्वभावटा जदि भल अर्थ रे जाए तले को भल बोली कहबा। तेबे एमती लागे जे आपण को ठारु के माने इंस्पायर हे छंती एमती आपण को जो स्वभाव टी अछि चुपचाप रहिबा एवं चुपचाप रहिले टिके आगु के बढिबा? नहीं, चुपचाप रहा मानने बहुत गपिबा और चुपचाप रहा भितर मत कहीं लगुन बेस किसी फरक थी। किसी लोक बाय नेचर बहुत गपंदे, मु बाय नेचर बहुत कम गपिपे लगुत जी सेमती बट आम बहुत किसी भावु एक्चुअली मुझे जेनराली बहुत कम जब एम चिंता करवा कम कह अधिक मु भावे मुझिक मो फिल्ड में केम कर भावे आगु कौन कर भावे मो फ्यूचर में अधिक कौन कर पारि लोक कौन करपरि ये जिनसा मुझे बहुत भावे एक्चुअली जहाँ भावे मुझे बेसिकली कम लगाए चेस्टा कै कम लगे निहाती भाव में जो आप गोटे आपण लेवल रोक मैंने मैंने आपण समसामयिक लोक मैंने जोटी अच्छा निहाती भाव में आप दुईपद आगे अच्छा मुझे कह ते आपण को लगे कि आप कम बयस बहुत आगे जाइए पक्षर रिजन कौन आपण सफलतार रहस्यटा कौन? रहस्य मुझे जेनराली कौन यो ये फील्ड को जो आसली कोड़े बैस वर्ष तले मोर बहुत इच्छा थी गोटे भल जर्नलीस्ट हे मानने के बढ़िया मुझे कम करी आ फोकस हूँ लोकों पर कम करी जिते बड़े मैंने मोर मन अच्छे प्लस टू पढ़ू सैंस अवश्य मुझे पढ़ू से के शीघ्र मुझे प्लस थ्री सारि मुझे जर्नलीस्ट हे गोटे लक्ष्य से कोर्स करी जर्नलीजिम कोर्स किसी मुंड न था प्लस टू बेलू मुझे लेखा आरंभ है से खबरकज लेखा आरंभ हो खबरकज बैलाइन ना मैंने जो लेखा गुड़ा बाहर से प्लस थ्री जस्ट सरला मुझे सांगे सांगे जर्नलीजिम को पलि आसली तेणु इच्छा जर्नलीस्ट हो गए भल कम करी और बेसिकाली कमन लोक कम करी बिकज आम बैकग्राउंड सब लोअर मिडिल क्लास मुझे देखी लोअर मिडिल क्लास लोकर जो दुखटा आम देखीछ तेणु मुझे सब वे मो मुंडे थाए लोकों पर कौन कर जोटा से बैस तेईस वर्ष ते आज भी से कथा मो मुंडे अच्छी के भल आम कम कर तेनाली सफलता असफलता मुझे देखे ना एक्चुअली मुझे कम कर सर लोकों पर सेवा करने को आपंट लोकों पर ढाक चाहते मुख्यतः देखा जाए कि लोकों सेवा कहले पॉलिटिक्स को ओह्ल जा लोकों पर कि कर तो आपंकर मानने अच्छी इरादा जावाई पॉलिटिक्स को पॉलिटिक्स को जे के भी जापर आ बहुत लोग लोक कर जो जी मैंने ब्यूरोक्रेट अच्छा ऑफिसर अच्छे सी भी लोक कम कर जर्नलीस्ट भी लोक कम कर लोक कम कर पॉलिटिकल लोक सीधा सड़क लोकों सहित जड़ित होता डायरेक्टली कनेक्टेड टू दि लोक पीपल से पाखे गोटे व्यापक गोटे एरिया थाए बड़ एरिया थाए जो लोकों से मिशी पारे दुख बुझीपारे नहीं कम करेंगे सो से गोटे अलग फिल्डा आम ये कौन आम ऑफिसर रोचु आम एरिया भितर कम करा टे व्यापक तेणु मोर भितर गोटे इच्छा कि ना जी आम ए एरिया छाड़ी आर एरिया को जी आउ बेटर कम करदे पार याठू अधिक करदे हम निहाती भाव में आपंक कथा लगुच पॉलिटिक्स को ओल्लैबे जदि ओल्लौं तेरे कौ दल रु आप आसवे आम देखा देखू भविष्य आपण मान नहीं मुझे बैकग्राउंड आपको कहीदे मैंने दु वर्ष ते कि लोक मो पा आसते जटणी जेहतु मो निज घर जटणी तेणु किसी लोक आसते कहले आप पॉलिटिक्स को आसतु से मैंने टी भावना थी आसवा आसवा नहीं भावुले मुझे पॉलिटिक्स गले बहुत पैसा भी खर्च हम कौन कर आम आम पकेट्रु खर्च करके होर्ड फोर्डिंग दबु ये करूँ तो प्रथम से मैंने निज पकेट्रु पैसा दे कि होर्ड लगे और से होर्ड थिला जे ये अर्धेन्दु दास आम एरिया लोक तेनाली विधायक हेल्ले केमी हाँ दैट इज अ स्लोगन एक्चुअली
ସେ ପାଖାପାଖି କନଷ୍ଟିଚୁଏନ୍ସି ତ ସବୁ ଜାଗାରେ ସେ ହେଡ଼ିଂ ଲଗାଇଲେ। ତାପରେ ସେକେଣ୍ଡ ଥାର୍ଡ଼ ଫେଜ୍ରେ ତାଙ୍କ ସବୁ ସେ ନିଜ ପଇସାରେ ସବୁ କରିଛନ୍ତି, ସେ ଯେଉଁ କରିଛନ୍ତି, ତେଣୁ ସେମାନେ ଯେତେବେଳେ ମୋ ପାଖକୁ ଆସିକି ଡାକିଲେ ଏବଂ ମୋର ଇଚ୍ଛା ହେଲା ନାହିଁ ଆମେ ଏଥର ଡାଇରେକ୍ଟ ଓହ୍ଲେଇବା ଆକ୍ଚୁଆଲି, ତାପରେ ମୁଁ ଲୋକଙ୍କ ସାଙ୍ଗେ ମିଶୁଛି। ଏବେ ଜଟଣୀରେ ବେସିକାଲି ଲୋକ ମୋତେ ଚାହୁଁଛନ୍ତି, ତେଣୁ ମୋତେ ଯେଉଁ ଦଳ ଟିକେଟ୍ ଦେବ ସେ ମୋର ଜିତିବା ସମ୍ଭାବନା ବେଶୀ ଅଛି, ତେଣୁ ମୁଁ ଜାଣିନି ମୋତେ କିଏ ସେ ଟିକେଟ୍ ଦେବ। ଆପଣଙ୍କର ଯେହେତୁ ଲୋକ ସମ୍ପର୍କ ଅଛି ଏବଂ ତା ସହିତ ଲୋକମାନଙ୍କର ସପୋର୍ଟ ମଧ୍ୟ ରହିଛି, ତ ଯେଉଁ ଦଳ ଆପଣଙ୍କୁ ଟିକେଟ୍ ଦେବ ବାସ୍ ଆପଣ ସେଇ ଦଳକୁ ଯିବେ। ତ ମୋର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଏଇ ଫିଲ୍ଡରେ ବି ମୁଁ ରହିବି, ଆକ୍ଚୁଆଲି ଜର୍ଣ୍ଣାଲିଜିମ୍ ଫିଲ୍ଡରେ ରହିବି, ତା ସାଙ୍ଗରେ ଲୋକଙ୍କ ପାଇଁ କାମ କରିବି, କାରଣ ଦୁଇଟା ଏରିଆ ମୋ ପାଖରେ ରହିବ ଆକ୍ଚୁଆଲି। ଆଜ୍ ଏ ଜର୍ଣ୍ଣାଲିଷ୍ଟ ମୁଁ କାମ କରିପାରୁଥିବି, ସେତେବେଳେ ଆଜ୍ ଏ ଲୋକ ପ୍ରତିନିଧି ହିସାବରେ ମୁଁ ଲୋକଙ୍କ ପାଖରେ ବି ଛିଡ଼ା ହୋଇପାରୁଥିବି। ଯେତେବେଳେ ଆପଣ ସାମ୍ବାଦିକତା ତା ସହିତ ପୁଣି ରାଜନୀତି ଏଇ ଦୁଇଟା ଜିନିଷକୁ ସମାନ୍ତରଳ ଭାବରେ ନେବାକୁ ଚାହୁଁଛନ୍ତି, ସେ ଜାଗାରେ କେଉଁଠି ନା କେଉଁଠି ଦୁଇଟା ଜାଗା ଟିକେ ଇନଫ୍ଲୁଏନ୍ସ ହେବେନି? ତ ଏଥିରେ ଇନଫ୍ଲୁଏନ୍ସର କିଛି କଥା ନାହିଁ ଆକ୍ଚୁଆଲି। ଦେଖନ୍ତୁ ଜର୍ଣ୍ଣାଲିଷ୍ଟ ହିସାବରେ ମୁଁ ଖବରଟାକୁ ଦେଖୁ ଲୋକଙ୍କୁ ଦେଖାଉଛି, ତେଣୁ ମୁଁ ଯେଉଁ ଜାଗାରେ ଥିବି ଆଜ୍ ଏ ଜର୍ଣ୍ଣାଲିଷ୍ଟ, ଯଦି ମୁଁ କିଛି ଖରାପ କାମ ବି କରୁଥିବି ଅବଭିୟସ୍ଲି ମୋ ମିଡ଼ିଆ ମୋ ବିରୁଦ୍ଧରେ ମଧ୍ୟ କହିପାରିବ, ସେ ସ୍ୱାଧୀନତା ସେମାନଙ୍କୁ ଦିଆଯିବ ଆକ୍ଚୁଆଲି। ତେଣୁ ମୋର ସବୁବେଳେ ଇଣ୍ଟେନ୍ସନ୍ ହେଉଛି ଲୋକ ପାଇଁ ଭଲ କାମ କରିବା। ଦେଖନ୍ତୁ ମୁଁ କରପ୍ସନ୍ ଫ୍ରି ହୋଇକି ଅଛି, ଏଯାଏବି ମୋର 22-23 ବର୍ଷ ସାମ୍ବାଦିକତା ଭିତରେ କରପ୍ସନ୍ ମୋତେ ଛୁଇଁନି, ମୋତେ ଛୁଇଁବାକୁ ଚାହିଁଥିଲେ ମୁଁ ବି ଆରାମସେ ବହୁତ ପଇସା କମେଇ ଦେଇପାରିଥାନ୍ତି, ତା'ଠୁ ଦୂରରେ ମୁଁ ଏଯାଏଁ ଅଛି। ଆଉ ମୋର ବିଶ୍ୱାସ ଜଣେ ଲୋକ ପ୍ରତିନିଧି, ଜଣେ ବିଧାୟକ, ଜଣେ ମନ୍ତ୍ରୀ ଏମାନେ କରପ୍ସନ୍ ଫ୍ରି ହୋଇକି କାମ କରିପାରିବେ, କରିପାରିଲେ ଲୋକଙ୍କ ପାଇଁ ବହୁତ କାମ କରିଦେଇପାରିବେ। ମୁଁ ସେଇଟା ପ୍ରୁଭ୍ କରିବା ପାଇଁ ଚାହୁଁଛି। ଯେଉଁ କଥାଟା ଆଜି ଜର୍ଣ୍ଣାଲିଷ୍ଟ ଆମେ ସବୁବେଳେ ନେତାଙ୍କୁ ଗାଳି କରୁ, ନେତା ହେଉଛନ୍ତି ଦୁର୍ନୀତିଗ୍ରସ୍ତ, ସେମାନେ ଅନ୍ୟାୟ କରୁଛନ୍ତି, ସବୁ କରୁଛନ୍ତି, ଖରାପ ଲୋକ, ଏ ଗୋଟେ ସାଧାରଣ ଗୋଟେ ତାଙ୍କ ଚରିତ୍ରଟା ନେଗେଟିଭ ହୋଇକି ଅଛି। ଆମେ ସବୁବେଳେ ଯେଉଁ କଥାଟା ଗାଳି କରୁଛୁ ଲୋକଙ୍କୁ, ନେତାଙ୍କୁ ଗାଳି କରୁଛୁ ବା କହୁଛୁ ସେମାନଙ୍କ ବିଷୟରେ ଯେ ସେମାନେ ଖରାପ ବୋଲି, ମୁଁ କେମିତି ନିଜେ ସେଠି ଗଲେ କେମିତି ଖରାପ ହେବି? ତେଣୁ ମୁଁ ଚେଷ୍ଟା କରିବି ଗୋଟେ ଦେଖିବା ପାଇଁ ଗୋଟେ ବଢ଼ିଆ ବନ୍ଧୁ ହିସାବରେ। ସେ କଥା ମୋତେ ଜଣେ ପଚାରୁଥିଲେ, ମୋର ଜଣେ ସାନ ଭାଇ, ଯେ ଆପଣ ବିଧାୟକ ହେବେ ନେତା ହେବେ, କହିଲେ ନେତା ହେଇକି ଲୋକଙ୍କ ପାଖକୁ ଯିବେନି ଆକ୍ଚୁଆଲି, ମୁଁ ଚେଷ୍ଟା କରିବି ଲୋକଙ୍କ ବନ୍ଧୁ ହୋଇକି ଲୋକଙ୍କ ପାଖରେ ଛିଡ଼ା ହେବି। ଆମେ ପ୍ରୁଫ୍ କରିବା ଯେ ଲୋକଙ୍କ ପାଖରେ ଛିଡ଼ା ହେଲେ ଲୋକଙ୍କର 90% ଦୁଃଖ ଦୂର ହୋଇଯିବ। ଯେଉଁଦିନ ଲୋକ ପ୍ରତିନିଧି ସବୁବେଳେ ଆଭେଲେବୁଲ୍ ଥିବ ଲୋକମାନଙ୍କ ପାଖରେ, ତାଙ୍କର କିଛି ଦରକାର ନାହିଁ, ତାଙ୍କର କେବଳ ଦରକାର ଯେ ତାଙ୍କ ପ୍ରତିନିଧି ତାଙ୍କ ପାଖରେ ସବୁବେଳେ ଛିଡ଼ା ହେଉଥିବ, ଖୋଜିଲା ମାତ୍ର ଛିଡ଼ା ହେଉଥିବ, କିଛି ଦରକାର ନାହିଁ। ବାକି ଜିନିଷ ତ ସରକାରଙ୍କ ପାଖରେ ଅଛି, ବହୁତ ଯୋଜନା ଅଛି, କାଳିଆ ଯୋଜନାଠୁ ଆରମ୍ଭ କରି ବହୁତ ବହୁତ ଯୋଜନା ସବୁ ଆଜିକାଲି ହେଲାଣି, ସେଗୁଡ଼ା ଲୋକମାନେ ପହଞ୍ଚିଥିବ, ଲୋକ ପ୍ରତିନିଧି ତାଙ୍କର ଛିଡ଼ା ହୋଇଥିବ, ଏଇ ଦୁଇଟା ଜିନିଷ ହୋଇପାରିଲେ ମାନେ ଆଠୁ ବଢ଼ିଆ ଜିନିଷ କିଛି ହୋଇପାରିବ ନାହିଁ। ତ ଆପଣ ବିଧାୟକ ନୁହେଁ, ବନ୍ଧୁ ହେବା ପାଇଁ ବହୁତ ଚେଷ୍ଟା କରିବେ? ଡେଫିନେଟଲି ମୁଁ ବନ୍ଧୁ ହୋଇକି ଯିବି, କାରଣ ମୁଁ ନେତା ହୋଇକି ଯିବିନି ଆକ୍ଚୁଆଲି ଲୋକଙ୍କ ପାଖକୁ, କାରଣ ଆମେ ଏଇଠି ଥାଇକି ନେତାଙ୍କୁ ସବୁଦିନ ଆମେ କହୁଛୁ, ଆଙ୍ଗୁଠି ଦେଖାଉଛୁ, ତେଣୁ ମୁଁ ନେତା ନାଁରେ ପରିଚିତ ହେବି ନାହିଁ, ବିଶେଷ କରିକି ମୁଁ ବନ୍ଧୁ ହିସାବରେ ଅର୍ଦ୍ଧାନ୍ତୁ ଆପଣମାନଙ୍କର ବନ୍ଧୁ ନିହାତି ଭାବରେ ହେବ, ଏଇ ପରିଚୟରେ ମୁଁ ଯିବା ପାଇଁ ଚାହୁଁଛି। ମାନେ ଏଇଟା ଆପଣଙ୍କର ଗର୍ବ ଏବଂ ଗୌରବର କଥା କୁହାଯାଇପାରିବ, ଏବଂ ବୋଧ ହୁଏ ଏଇଠି କାମ କରିବା ଭିତରେ ଆପଣ କେଉଁଠି ନା କେଉଁଠି ମାନେ ଯେତେ ଲୋକଙ୍କ ସହିତ ମିଶିଛନ୍ତି ସେଇଠୁ ବେସିକାଲି ଆପଣ ଇନସ୍ପାୟାର ହୋଇଥିବେ ଟିକେ ପଲିଟିକ୍ସ ଆଡ଼କୁ ମୁହାଇ ଯାଏ କିଛି କରିଦିଏ ଅଧିକ? ନାଇଁ ନାଇଁ, ମୁଁ ସେମିତି ନାହିଁ, ମୋର ମାନେ ମୁଁ କହୁଛି 10-12 ବର୍ଷ ତଳୁ ମୋ ଭିତରେ ଗୋଟେ ଆସିଥିଲା ଯେ ନା ଆମେ ଟିକେ ପଲିଟିକାଲ୍ ଆଡ଼େ ଟିକେ ସେ ଟିକେ ଥିଲା ମୋ ଭିତରେ, ଏଇଥିପାଇଁ ଯେ ମୁଁ କହିଲି ଆମେ ଲୋକଙ୍କ ପାଖରେ ପହଞ୍ଚିଲେ ଅଧିକ କରିଦେଇପାରିବା କାମ, ଏଇଠି ସେ ଟିକେ ଅଧିକ ହେଲା, ଯେହେତୁ ଆମେ ନ୍ୟୁଜ୍ ସେମାନେ କାମ କରିବା ଭିତରେ ଗୁଡ଼ାଏ ଲୋକ ମୋ ପାଖକୁ ଆସୁଛନ୍ତି, ମାନେ ଜାଣିକି ଖୁସି ହେବେ, ନ୍ୟୁଜ୍ ସେମାନେ ଗୋଟେ ଜାଗା ଏଭ୍ରି ଡେ 30-40-50 ଲୋକ ଆସୁଛନ୍ତି ସାରା ଓଡ଼ିଶାରେ ମୋତେ ଭେଟିବା ପାଇଁ, ଯେ ନ୍ୟୁଜ୍ ସେମାନେ ପାଖକୁ ଗଲେ ତାଙ୍କ କାମ ହୋଇଯିବ, ବିଶ୍ୱାସଟା ଲୋକଙ୍କର ଅଛି ନ୍ୟୁଜ୍ ସେମାନ ଉପରେ। ତା'ପରେ ଜଟଣୀରୁ ବହୁତ ଲୋକ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି, ବୋଲେ ନାଇଁ ଆମେ ଗୋଟେ କାମ କରାଯାଇପାରେ, ଯେଉଁଟା ମୁଁ ଭାବୁଥିଲି ପଲିଟିକ୍ସକୁ ଗଲେ ବେଟର୍ ହେବ, ସେ ରାଇଟ୍ ଟାଇମ୍ ଆକ୍ଚୁଆଲି ପଲିଟିକ୍ସକୁ ଯିବା, ଏଇଠି ନୂଆ ଲୋକମାନଙ୍କୁ ଗୋଟେ ସୁଯୋଗ ବି ଦିଆଯାଉଛି, ଲୋକଙ୍କ ଭଲ ପାଇବା ଅଛି, ତେଣୁ ପଲିଟିକ୍ସକୁ ଯିବା, ଏଥର ଟ୍ରାଏ କରିବା ଆଉ 5 ବର୍ଷ ଭିତରେ କାମ କରି ଦେଖାଇବା। ଜଣେ ବିଧାୟକ ଚାହିଁଲେ ବହୁତ କରିଦେଇପାରିବ କାମ, ଯଦି ଜଣେ ବିଧାୟକ ଚାହିଁବ ତା ଏରିଆରେ ସେ ବହୁତ କାମ କରିଦେଇପାରିବ, ଯଦି ତା ପାଖରେ ଭିଜନ ଅଛି ନିଶ୍ଚିତ ଭାବରେ। ତେଣୁ ମୋ ପାଖରେ ଗୋଟେ ଭିଜନ ଅଛି, ଜଟଣୀକୁ ନେଇକି ଗୋଟେ ଭିଜନ ମୁଁ ଦେଖିଛି, 5 ବର୍ଷ ଭିତରେ ଲାଷ୍ଟ 15 ବର୍ଷ ହେଲାଣି ଯେଉଁ କାମ ହୋଇନାହିଁ ଆମେ ତାକୁ କରିକି ଦେଖାଇପାରିବା, ଆଉ ସାରା ଓଡ଼ିଶା ଦେଖିବୁ ଯେ ଜଟଣୀରେ ଜଣେ ବିଧାୟକ କେମିତି କାମ କରିପାରୁଛି ଆକ୍ଚୁଆଲି, ଆମେ ଗୋଟେ ଟ୍ରେଣ୍ଡ ସେଟ୍ କରିବା। ତେବେ ଯେତେବେଳେ ଜଟଣୀରୁ ଆପଣ ଛିଡ଼ା ହେବା ପାଇଁ ପୁରା ମନସ୍ଥ କରିନେଇଛନ୍ତି, ତ ଆପଣଙ୍କର ପ୍ରଥମ ଷ୍ଟେପ୍ କ'ଣ ରହିବ? ନା ବହୁତ କଥା ଭାବିଛି ମୁଁ, ଯେତେବେଳେ ଆସିବ ଇଲେକ୍ସନ୍ ପାଖ ଆସିବ ମୁଁ ଓହ୍ଲେଇବି, ସେଟା ଫିଲ୍ଡକୁ ଯିବି, ମୁଁ ମୋର ଭିଜନ ଡକ୍ୟୁମେଣ୍ଟଟାକୁ ଦେବି ଯେ ଜଟଣୀରେ ମୁଁ କ'ଣ କରିପାରିବି, ମାନେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ମୁଁ ଦେଖୁଛି ଜଟଣୀରେ ଗୁଡ଼ାଏ ଲୋକ ମୋ ପାଖକୁ ଆସୁଛନ୍ତି, କାହାର ଛୁଆର କ'ଣ ଧର କ୍ୟାନ୍ସର ହୋଇଛି, ଟ୍ରିଟମେଣ୍ଟ କରିପାରୁନି, ପଇସା ନାହିଁ, ମରିଯାଉଛି, ଆମେ ଆମେ ଚେଷ୍ଟା କରୁଛୁ ବଟ୍ ହେଉନି, ଯେଉଁ ଛୋଟ ମୋଟର ହୋଇପାରୁନି, ସେଠି ବିଧାୟକର ଉପସ୍ଥିତି ନାହିଁ ଆକ୍ଚୁଆଲି। ତେଣୁ ମୁଁ ଯେତେବେଳେ ବିଧାୟକ ହେବି
ମୁଁ ଚାହିଁବି ମୋ ଏରିଆର କୌଣସି ସିଙ୍ଗିଲ୍ ଲୋକ ବିନା ଟ୍ରିଟମେଣ୍ଟରେ ମରିବ ନାହିଁ, ମରିବା ବଞ୍ଚିବା ଯେ ଭଗବାନଙ୍କ ଉପରେ ଅଛି, କିନ୍ତୁ ମୋର କୌଣସି ଗୋଟେ ସିଙ୍ଗିଲ୍ ଲୋକ, ଗରିବ ଲୋକ ହଉ ଧନୀ ଲୋକ ହଉ ଯିଏ ବି ହଉ, ଯେ ବିନା ଟ୍ରିଟମେଣ୍ଟରେ ମରିବ ନାହିଁ। ମୁଁ ଦେଖିଛି ଗୁଡ଼ାଏ ଜାଗାରେ ବୁଢ଼ା ବୁଢ଼ୀଙ୍କୁ ମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ପିଲାମାନେ ବାହାର କରିଦେଇଛନ୍ତି। ମୋ ଏରିଆରେ କୌଣସି ବାପା ମାଆ ତା ପୁଅ ପଚାରୁନି, ମୁଁ ପଚାରିବି ଆକ୍ଚୁଆଲି। ତେଣୁ ଗୁଡ଼ାଏ ଜିନିଷ ଭାବିକି ରଖିଛି ଆମେ କ'ଣ କରିଦେଇପାରିବା ଲୋକଙ୍କୁ, ଏଇ ଏଇ ପାର୍ଟ ଗୁଡ଼ାକ ଆମେ ଯଦି ତାଙ୍କ ପାଖରେ ଆଡ୍ରେସ୍ କରିଦେଇପାରିବା, ମୁଁ ଭାବୁଛି ମାନେ 99% ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇପାରିବ। ମୁଁ ଲୋକଙ୍କ ପାଖରେ ଛିଡ଼ା ବି ଛୁଆଠୁ ବୁଢ଼ା ଯାଏ, ମୋର କୌଣସି ଲୋକ ଅସୁବିଧା ରହିବ ନାହିଁ, ସବୁଠି ମୁଁ ଥିବି। ସେଇଥିପାଇଁ ମୁଁ କହିଲି ଯେ ଅର୍ଦ୍ଧ ଲୋକ ବନ୍ଧୁ ହୋଇକି ଯିବ। ସବୁଠାରୁ ବଡ଼ କଥା ଯେ ଯୁବପିଢ଼ିଙ୍କ ପାଇଁ ଆପଣଙ୍କର କ'ଣ ରହିବ? ଯୁବପିଢ଼ି ମୁଁ ଦେଖୁଛି ଜଟଣୀରେ ଆପଣଙ୍କର ନାଇଜର ଅଛି, IIT ବି ସେଇଠି ତିଆରି ହେଲାଣି, ଗୋଟେ ଆପଣଙ୍କର ଏଜୁକେସନ୍ ହବ୍ ହେବାକୁ ଯାଉଛି, ଆହୁରି ଗୁଡ଼ାଏ ଇନଷ୍ଟିଚ୍ୟୁସନ୍ ବି ତିଆରି ଆସୁଛନ୍ତି ସେଠିକି। ତେଣୁ ଆମେ ଚାହିଁବା ଯେ ମୋ ଏରିଆର କୌଣସି ମାନେ ପିଲା ବି IAS ପାଆନ୍ତୁ, ମୋ ଏରିଆର ପିଲାମାନେ ବି IIT ଯାଇକି ପାଠ ପଢ଼ିକି ଆସନ୍ତୁ। ତେଣୁ IIT ପାଉଛି, IAS ପାଉଛି, ସେ 5-10 ବର୍ଷ ପରେ ଭାବିବ ମୋ ଏରିଆ ପାଇଁ କ'ଣଟା କରିଦେଇପାରିବେ। ତେଣୁ ଆମେ କିଛି ପିଲାଙ୍କୁ ତିଆରି କରିବା, ଆକ୍ଚୁଆଲି ଜଟଣୀ ଆଖପାଖ ଅଞ୍ଚଳରୁ ପିଲାଙ୍କୁ ତିଆରି କରାହେବ, ସେମାନେ ବାହାରେ ଭଲ ଭଲ ଜାଗାରେ ପାଠ ପଢ଼ିବେ, 2-4 IAS IPS ବି ମୋ ଜାଗାରୁ ବାହାରିଲେ ମୁଁ ଖୁସି ହେବି। ସେ ଲାଇନ୍ରେ ମଧ୍ୟ ଗୋଟେ ଜିନିଷ ମୁଁ ଭାବିଛି, କେମିତି ପିଲାଙ୍କୁ ଭଲ ଟ୍ୟାଲେଣ୍ଟକୁ ବାହାର କରିକି ଆମେ ତିଆରି କରିପାରିବା ସବୁ। ମୁଁ କହୁଛି ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୁଢ଼ାଙ୍କ ବୁଢ଼ୀଙ୍କ ଯାଏ ସବୁ ପିଲାଙ୍କ ପାଇଁ ବା ସବୁ ସ୍ତରର ଲୋକଙ୍କ ପାଇଁ ମୁଁ ଗୋଟେ ମୋର ଡକ୍ୟୁମେଣ୍ଟ ତିଆରି କରିଛି, କ'ଣ ଆମେ କରିଦେଇପାରିବା। ତେବେ ଯେଉଁଭଳି ଭାବରେ ଆପଣଙ୍କ ସହିତ ଆଲୋଚନାଟି ଥିଲା ଏବଂ ଆପଣଙ୍କ କଥାରେ ଲାଗିଲା ବାସ୍ ଆପଣ ରାଜନୀତିକୁ ଓହ୍ଲାଉଛନ୍ତି, ଏବଂ ତା ସହିତ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ଶିକ୍ଷାଠାରୁ ଆରମ୍ଭ କରି ଯୁବପିଢ଼ିଙ୍କ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆପଣ ସମସ୍ତଙ୍କୁ ହେଲ୍ପ କରିବେ ନିହାତି ଭାବରେ। ବିଧାୟକ ନୁହେଁ, ବନ୍ଧୁ ଭାବରେ ଆପଣ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେବେ, ଅର୍ଦ୍ଧେନ୍ଦୁ ନୁହେଁ, ଅର୍ଦ୍ଧେନ୍ଦୁ ବନ୍ଧୁ ହେଇ ଛିଡ଼ା ହେବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ରେଡ଼ିଓ ଲଭାର୍ ସହିତ ଏତିକି ସମୟ ଆମକୁ ଦେଲେ ଏବଂ ଆଲୋଚନାରେ ଯୋଗ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।